ଭୁବନେଶ୍ୱରସ୍ଥିତ କଲରାବସ୍ତିରେ ଉତ୍କଳ ବୁଲେଟିନ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ସୁନାବେଶ ଅବସରରେ ବସ୍ତ୍ର ବଣ୍ଟନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକା ତଥା ଅନୁବାଦିକା ଜୟଶ୍ରୀ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବ୍ରଜବନ୍ଧୁ ପରିଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ମାନବ ସେବା ହିଁ ମାଧବ ସେବା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ପ୍ରାୟ 30 ପରିବାରକୁ ବସ୍ତ୍ର ଦାନ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଠାରେ ସୂଚନା ଯୋଗ୍ୟ ଯେ ଟ୍ରଷ୍ଟ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ସାମାଜିକ ଓ ସଚେତନତାମୂଳକ କାର୍ଯ୍ୟକ୍ରମମାନ କରାଯାଉଛି। କାର୍ଯ୍ୟକ୍ରମକୁ ସମ୍ପାଦକ ଅରବିନ୍ଦ ତ୍ରିପାଠୀ ପରିଚାଳନା କରିଥିବା ସହ ସହସମ୍ପାଦକ ପ୍ରିୟବ୍ରତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ନାରାୟଣ ଖୁଣ୍ଟିଆ, ସ୍ୱାଗତିକା, ଚନ୍ଦନା, ଲୁସି, ତିଳୋତ୍ତମା, ବଳରାମ, ଅଖିଳ ପ୍ରମୁଖ ସହଯୋଗ କରିଥିଲେ। ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ମୋତେ ଅତିଥି ଭାବେ ଡାକିଥିଲୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇଠି ଉପସ୍ଥିତ ସମସ୍ତ ଅତିଥି ତଥା ଏଇ ବସ୍ତିର ସମସ୍ତ ନିଜର କୃତଜ୍ଞତା ଜ୍ଞାପନ କରୁଛି ଆଉ ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଏକାଠି ହେଇଥିବାରୁ ଖୁସି ଲାଗୁଛି। ତେଣୁ ଏଇଭଳି ଅନେକ ସମାଜସେବା କାର୍ଯ୍ୟକ୍ରମ ହେଇଆସୁଛି ପ୍ରତିମାସ, ଆଉ ସେ ଗୋଟେ ତାଙ୍କ ମାନବ ସେବା ପରମ ଧର୍ମ, ତେଣୁ ସେଆକୁ ସେ ଦେଖାଇ ଆସୁଛନ୍ତି ତାଙ୍କ ମହାନତା। ତେଣୁ ଜୀବନ ମାନେ ହେଉଛି କିଛି କରିଦେଇଯିବା, ଖୁସି ବାଣ୍ଟି ଦେଇଯିବା, ସମସ୍ତଙ୍କୁ ମାନେ ହସ ଫୁଟେଇବା, ପର ଉପକାର ସ୍ୱର୍ଗାୟ। ଆଉ ତେଣୁ ଭୀମ ଭାଇ କହିଛନ୍ତି, ମୋ ଜୀବନ ପଛରେ ନଷ୍ଟ ପଡ଼ିଥାଉ, ତେଣୁ ଯେତେ ଦିନ ପାରିବା ଆମେ ତାଙ୍କୁ କିଛି ସାହାଯ୍ୟ କରିବା, ସେଇ ଆମ ପାଇଁ ଗର୍ବ ଗୌରବ ବିଷୟ ହେବ। କିଛି କରିଦେଇଯିବା ଜୀବନରେ ଏକମାତ୍ର ଧର୍ମ, ତେଣୁ ଆମେ ବଞ୍ଚିଥିବା ତାଙ୍କ ମୁହଁରେ ହସ ଫୁଟେଇବା ଆଉ ମଧ୍ୟ ମଧ୍ୟ ତାଙ୍କୁ କିଛି ଦେଇକି ଆମେ ନିଜେ ଧନ୍ୟ। ଏହାକୁ ପାଠୟ କରି ଆମେ ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରାୟ 50ରୁ ଉର୍ଦ୍ଧ ବସ୍ତ୍ରଦାନ, ରକ୍ତଦାନ, ବୃକ୍ଷରୋପଣ ପ୍ରମୁଖ କାର୍ଯ୍ୟକ୍ରମ କରିଆସୁଛୁ। ଉତ୍କଳ ବୁଲେଟିନ୍ ଚାରିଟେବୁଲ୍ ଟ୍ରଷ୍ଟ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଏହା ସହିତ ଆମେ ସମାଜରେ ବିଭିନ୍ନ ପ୍ରକାର ଅବହେଳିତ, ଦୁଃସ୍ଥ, ଗରିବ, ଅସହାୟ, ମହିଳା, ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଆସୁଛୁ। କରୋନା ସମୟରେ ବି ମାସ୍କ ବାଣ୍ଟିଥିଲୁ, ସାନିଟାଇଜର୍ ବାଣ୍ଟିଥିଲୁ। ଆହୁରି ଆମକୁ ଆହୁରି ଅନେକ ବାଟ ଯିବାକୁ ଅଛି। କହିବାକୁ ଗଲେ ସନ୍ଥ କବି ଭୀମ ଭୋଇଙ୍କ ଆଦର୍ଶ, ସେ ଯାହା ସେ କହିଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇ, ଉତ୍କଳମଣି ଗୋପବନ୍ଧୁ ପ୍ରମୁଖଙ୍କ ଆଦର୍ଶରେ, ତୁଳସୀ ମୁଣ୍ଡା ପ୍ରମୁଖ ଆଦର୍ଶରେ ଅନୁପ୍ରାଣିତ ହୋଇ ଉତ୍କଳ ବୁଲେଟିନ୍ ଚାରିଟେବୁଲ୍ ଟ୍ରଷ୍ଟ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛି, ଆହୁରି ମଧ୍ୟ ଆଗକୁ କରିବ। ଆଜି ଆମ ବସ୍ତ୍ରଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ ପରିବାର ଏଥିରେ ସାମିଲ ହୋଇଥିଲେ, ତାଙ୍କୁ ବସ୍ତ୍ର ଦିଆଯାଇଥିଲା, ମହିଳା ପୁରୁଷ ଅଭାବୀ ଅସହାୟମାନଙ୍କୁ ବଣ୍ଟନ କରାଯାଇଥିଲା। ଆହୁରି ମଧ୍ୟ ଅନେକ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକ ରିପୋର୍ଟ, ଉତ୍କଳ ବୁଲେଟିନ୍।